कोरोना महामारी जोगु अनेक लोक आर्थिक संकट दे गति करुछंती। समय रे मका चाष करी स्वावलंबी होई परिछंती मयूरभंज जसीपुर ब्लॉक रो कासीपाल ग्रामवासी। संकर जातीय मका चाष करी स्वावलंबी हबा सह भल दुई पैसा रोजगार करुछंती। सेमानकु सहयोग करुछि आदिवासी उन्नयन संस्था। जुआड़े देखिले सियाड़े मका चाष, गोटे कि दुई एकर नुहे 57 एकर जगार चाष होईछि मका। ଯେଉଁ ଜାଗା ଦିନେ ଅଦରକାରୀ ହୋଇପଡ଼ିଥିଲା ସେହି ଜାଗାକୁ ଚାଷ ଉପଯୋଗୀ କରିଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା। ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକ କାଶୀପାଳ ଗାଁ ଏବେ ମକା ଚାଷ ପାଇଁ ଚର୍ଚ୍ଚାରେ ରହିଛି। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଧାଡ଼ି ପ୍ରଣାଳୀରେ ଶଙ୍କର ଜାତୀୟ ମକା ଚାଷ କରିଛନ୍ତି ଗ୍ରାମବାସୀ। କେବଳ ପୁରୁଷମାନେ ନୁହନ୍ତି, ଝିଅ ଓ ମହିଳାମାନେ ବି ମକା ଚାଷ କରନ୍ତି। ମାତ୍ର 3 ମାସରେ ପାଆନ୍ତି 3 ଗୁଣା ଲାଭ। ପୂର୍ବରୁ ଆମେ ନିଜ କ୍ୟାପିଟାଲ ଲଗେଇକି ଆମେ ଆମ ଜମିରେ କମ୍ ପରିମାଣରେ ମକା ଚାଷ କରୁଥିଲୁ, କିନ୍ତୁ ଏଇ 2 ବର୍ଷ ହେଲା ITDA କରଞ୍ଜିଆ ମିଶନ ଜୀବିକା ତରଫରୁ ଆମକୁ ମକା ମଞ୍ଜି ଏବଂ ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଇଥିଲା। ଯାହାଫଳରେ ଏବର୍ଷ ଆମେ 57 ଏକର ଜାଗାରେ ଆମେ ମକା ଚାଷ କରିଛୁ। ବିହନ ପାଇଛି, ମକା ଚାଷ କରିଛି, ଆଉ ଭଲସେ ହେଇଛି, ଧାଡ଼ି ଧାଡ଼ି ଆମେ ଲଗା ହେଇଛି। ଆମକୁ ଭଲ ବିହନ ଟାଇମ୍ରେ ଆଉ ସାର କୀଟନାଶକ ଔଷଧ ସବୁ ଟାଇମ୍ରେ ମିଳୁଛି, ଆଉ ଏବର୍ଷ ଆଗ ବର୍ଷ ଅପେକ୍ଷା ଭଲ ହବ ବୋଲି ମକା ଆଶା ରଖିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୟୂରଭଞ୍ଜ ଜିଲ୍ଲାର ଜଳବାୟୁ ଓ ମାଟି ମକା ଚାଷ ପାଇଁ ବେଶ ଉପଯୋଗୀ। ମକା ଚାଷ ପାଇଁ ଗୋଟିଏ ଏକର ପିଛା 10-14 ହଜାର ଟଙ୍କା ଭିତରେ ଟଙ୍କା ଖର୍ଚ୍ଚ ହୁଏ। ହେଲେ ଗୋଟିଏ ଏକର ଜମିରୁ ପ୍ରାୟ 20 କ୍ୱିଣ୍ଟାଲ ଫସଲ ଅମଳ କରେ ଚାଷୀ, ଯାହାର ଦାମ 25-35 ହଜାର ଟଙ୍କା। ଗାଁରେ ଏଥର 57 ଏକରରୁ 17 ଲକ୍ଷ ଟଙ୍କା ଲାଭ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ଭଲ ମକା ଚାଷ ହୋଇଛି, ଆମେ 57 ଜଣ ଚାଷୀ 57 ଏକର ଜାଗାରେ ମକା ଚାଷ କରିଛୁ। ଏ ବର୍ଷ ଆମେ ଭଲ ମକା ଚାଷ କରି ଭଲ ଫସଲ ପାଇବୁ ବୋଲିକି ଆମେ ଆଶା କରିଛୁ। ସେମାନଙ୍କୁ ବୈଜ୍ଞାନିକ ପଦ୍ଧତି ସବୁ ଶିଖାଇ ଦିଆଯାଇଛି, ସେଥିପାଇଁ ସହଯୋଗ କରିଛନ୍ତି ଆମର ଅଦର ଲାଇନ୍ ଡିପାର୍ଟମେଣ୍ଟ ଏବଂ ସିସା ବୋଲି ଅର୍ଗାନାଇଜେସନ୍ ଅଛି, ସେ ମଧ୍ୟ ଆମମାନଙ୍କୁ ସହଯୋଗ କରୁଛି। ତାକୁ ନେଇକି ଆମେ ପୁରା ଏଠି ମକା ଚାଷ କରିଛୁ ଏବଂ ଆଶା ରଖିଛୁ, ଯେହେତୁ ଆମର ମକା ମଧ୍ୟ ବହୁତ ଭଲ ହୋଇଛି। ମକା ଚାଷ ପାଇଁ ଅନେକ ଲୋକ କାର୍ଯ୍ୟକ୍ଷମ ହେବା ସହ ନୂତନ ପଦ୍ଧତିରେ ଚାଷ କରୁଥିବାରୁ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜରକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ନିଜେ ସ୍ୱାବଲମ୍ବୀ ହୋଇ ଆର୍ଥିକ ସଙ୍କଟ ଦୂର କରିବାରେ ସଫଳ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।